Hi everyone, welcome to my channel. Myself Malay Ranjan Behera. ଆଜି ଆମେ କଥା ହେଉଛେ ଯେ ଝିଅମାନଙ୍କର ବାପ ସମ୍ପତ୍ତି ଉପରେ ଅଧିକାର ଅଛି କି ନାହିଁ। ଆମେ ଯଦି ଦେଖିବା Indian Succession Act 1925, Hindu Succession Act 1956, ଏ ଦୁଇଥିରେ କୌଣସିଥିରେ ଝିଅମାନଙ୍କର ପୈତୃକ ସମ୍ପତ୍ତି ଉପରେ ଅଧିକାର ନାହିଁ। କିନ୍ତୁ ଯେତେବେଳେ 2005 ମସିହାରେ ଆମେଣ୍ଡମେଣ୍ଟ ହେଇଗଲା, Hindu Succession Act 1956 amendment ହେଲା ଏବଂ ଝିଅମାନଙ୍କର ପ୍ରପର୍ଟି ରାଇଟ୍ ଆସିଗଲା ପୈତୃକ ସମ୍ପତ୍ତି ଉପରେ। ପୈତୃକ ସମ୍ପତ୍ତି ଉପରେ ସେମାନେ ମଧ୍ୟ ପୁଅମାନଙ୍କ ଭଳି ସମାନ ଭାବରେ ପାଇବେ, ସମ୍ପତ୍ତି ପାଇପାରିବେ, ବାପ ସମ୍ପତ୍ତି ଝିଅମାନେ ପାଇବେ। କିନ୍ତୁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଝିଅମାନେ, ସେମାନେ କୌଣସି ପ୍ରପର୍ଟି ରାଇଟ୍ କ୍ଲେମ୍ କରିପାରିବେ ନାହିଁ ପୈତୃକ ସମ୍ପତ୍ତି ଉପରେ। କାହିଁକି ନା ସେମାନେ Indian Succession Act 1925 ଅନ୍ତର୍ଗତ ସେମାନଙ୍କୁ ଟ୍ରିଟ୍ କରାଯାଏ ଏବଂ ସେମାନେ ହିନ୍ଦୁ ହୋଇ ମଧ୍ୟ, ଆଦିବାସୀ ସମ୍ପ୍ରଦାୟର ଝିଅମାନେ ହିନ୍ଦୁ ହୋଇ ମଧ୍ୟ ସେମାନେ ପାଇପାରିବେ ନାହିଁ। ପୈତୃକ ସମ୍ପତ୍ତି ଉପରେ କୌଣସି ତାଙ୍କର ଅଧିକାର ନାହିଁ।